ଆଚରଣ ଏବଂ ଉଚ୍ଚାରଣ ସୌମ୍ୟ ବାବୁଙ୍କର, ସେଠି ଯୋଜନ ମାଇଲି ଦୂରତା, ସେ କିଭଳି ଆଚରଣ କରନ୍ତି କିଭଳି ଉଚ୍ଚାରଣ କରନ୍ତି ତା ବାରମ୍ବାର ଜଣାପଡ଼ୁଛି। ବର୍ତ୍ତମାନ ସେ ଖଣ୍ଡପଡ଼ାର ବିଧାୟକ ଅଛନ୍ତି ବିଜୁ ଜନତା ଦଳର। ପବ୍ଲିକ ପ୍ଲେସରେ ଏଭଳି ମନ୍ତବ୍ୟ ଦେବା ନେତା ଏବଂ ଦଳଙ୍କ ଉପରେ କୁପ୍ରଭାବ ପକାଇବ? ଯଦି ସେ ଭାବୁଛନ୍ତି ଏଇ ଯେଉଁ ଦୁଇ ଆଖି କଥା କହୁଛି ସେ ଦୁଇ ଆଖି ଖରାପ ବୋଲି, ସେ ନିଜେ ଗୋଟେ ଆଖି ହେଉନାହାନ୍ତି? ନବୀନ ବାବୁ ଯାଇକରି ବୁଝାଇ ଦିଅନ୍ତେ ଯେ ଆଜ୍ଞା ଆପଣଙ୍କର ଇଏ ଆଖି ଦୁଇଟା ଭଲ ନୁହଁ, ମୁଁ ଗୋଟେ ଆଖି ହେବି ନିର୍ମଳ ଦେଖିବେ, କହୁନାହାନ୍ତି? ବାହାରେ କାହିଁ ଏକଥା କହୁଛନ୍ତି? ଯଦି ତାଙ୍କର କୌଣସି ଅଭିଯୋଗ ଅଛି କି ମନରେ କିଛି କିନ୍ତୁ ଭାବ ଅଛି, ସେ ସିଧାସଳଖ ଯାଇକରି ମୁଖ୍ୟମନ୍ତ୍ରୀ କହିବା କଥା, କାରଣ ସେ ଦଳୀୟ ବିଧାୟକ, ମନା ନାହିଁ। ଯଦି ଏଇ ଦୁଇ ଆଖି ଯାହାକୁ କହୁଛନ୍ତି ତାଙ୍କ ଦ୍ୱାରା ଯଦି ଲୋକଙ୍କର କ୍ଷତି ହେଉଛି କି ଦଳର କ୍ଷତି ହେଉଛି, ସେ ସିଧା ନବୀନ ବାବୁ କୁହନ୍ତୁ। ବାହାରେ ଏଭଳି କହିକିରି ନେତାକୁ ଏବଂ ଦଳକୁ ନିନ୍ଦିତ କରିବା ପାଇଁ ଚେଷ୍ଟା ନ କରନ୍ତୁ। ସେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ପହଞ୍ଚି ପାରୁନାହାନ୍ତି, ବା ଅଭିଯୋଗ ନେଇ ଯାଉଛନ୍ତି ହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ଦେଖା କରିବାକୁ ଦିଆଯାଉନି। ନାହିଁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସିନା ସାଧାରଣ ଭାବରେ ଗଲେ କ'ଣ କାମ ଥିବ ବୋଲି ସେ ଦେଖା ଦେଉନଥିବେ, କହୁଥିବେ ମୋ ସେକ୍ରେଟେରୀ ମୋ ପ୍ରାଇଭେଟ ସେକ୍ରେଟେରୀ ଦେଖା କରେ ଏଇଟା ଥିବ, କିନ୍ତୁ ଇଏ ତ ଗୋଟେ ଅଲଗା କଥା ନା। ଗୋଟେ ଦଳର କ୍ଷତି ହେଉଛି, ନେତାଙ୍କର କ୍ଷତି ହେଉଛି, ଦଳର ବିଧାୟକ ସିଏ, ଏବଂ ସେ କଥା ସିଧା କହିପାରନ୍ତେ, ନ କହିକିରି ଇଏ କଥା ପବ୍ଲିକ ପ୍ରେସରେ ଉଚ୍ଚାରଣ କରିବା ମାନେ ଲୋକ ମୋତେ ବିଭ୍ରାନ୍ତ ହେଉନି। ଆପଣ ଯେମିତି କହୁଥିଲେ ସୌମ୍ୟ ପଟ୍ଟନାୟକଙ୍କର ଆଚରଣ ଆଉ ଉଚ୍ଚାରଣ ଭିତରେ ଫରକ ଅଛି ବୋଲି, ଅନେକ ଦିନରୁ ତ ଆପଣ ବି ରାଜନୀତି କଲେଣି, ସେ ବି ବିଭିନ୍ନ ଦଳରେ ରାଜନୀତି କରିକି ଆସୁଛନ୍ତି, ଯେଉଁ ଯେଉଁ ଦଳକୁ ଯାଇଛନ୍ତି ସବୁ ଦଳରେ ଟିକେ ଜମିଗଲା ପରେ ତାଙ୍କର ଏଭଳି ଉକ୍ତି ବାହାରେ, ଇଏ କ'ଣ ଏକ ପୁରୁଣା ଅଭ୍ୟାସ? ଆପଣମାନେ ଜାଣିଛନ୍ତି ଗୋଟେ ଦିନ ନବୀନ ବାବୁଙ୍କ ବିରୁଦ୍ଧରେ ବହୁତ ଟିଭିରେ କହିଲେ, ଅଣଓଡ଼ିଆ ଲୋକ ଓଡ଼ିଆ ଜାଣିନାହିଁ, ଓଡ଼ିଶା ଲୋକଙ୍କର ଭାଗ୍ୟ ଖରାପ, ଏଭଳି ଗୋଟେ ଓଡ଼ିଆ ଭାଷା ଜାଣିନଥିବା ଲେଖି ଜାଣିନଥିବା ଲୋକ ମୁଖ୍ୟମନ୍ତ୍ରୀ କରାହେଇଛି, ଓଡ଼ିଶା ଭାଗ୍ୟ ଲୋକଙ୍କର ଭାଗ୍ୟ ଖରାପ ଆଜି କହିଲେ। ତା ପରଦିନ 11ଟା ବେଳକୁ ଦେଖିଲା ବେଳକୁ ସେ ବିଜେଡ଼ିରେ ରାଜ୍ୟସଭାକୁ ଗଲେଣି, ଏବଂ ରାଜ୍ୟସଭାକୁ ଗଲେ କିଛି ଦିନ ରହିଲା ପରେ ରାଜ୍ୟସଭା ଇସ୍ତଫା ଦେଇ କହିଲେ ନାହିଁ ମୁଁ ଭୋଟ୍ ଲଢ଼ିବି, ଆସି ବିଜେଡ଼ି ଟିକେଟ୍ରେ ଖଣ୍ଡପଡ଼ାରୁ ଲଢ଼ିଲେ, ବହୁତ ଭୋଟ୍ରେ ବି ଜିତିଲେ। ମୋର ଅନୁମାନ ବୋଧହୁଏ ସେ ଖଣ୍ଡପଡ଼ାରୁ ଜିତିକରି ମନ୍ତ୍ରୀ ହେବାକୁ ବୋଧେ ଚାହୁଁଥିଲେ, ଖରା ରଜିବା ଫଳରେ ତାଙ୍କ ମନରେ କ୍ଷୋଭ ଅଛି, ଏଇ ପ୍ରକାର ହେଉଛନ୍ତି ଆଉ କ'ଣ।